ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶକ୍ତିଶାଳୀ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଅଧ୍ୟୟନ ପାଇଁ ପବିତ୍ର ବାକ୍ୟରୁ ମାର୍କ ଲିଖିତ ସୁସମାଚାର 5 ପର୍ବ 21 ପଦରୁ 43 ପଦ ପର୍ଯ୍ୟନ୍ତ ଦେଖିବା। ଏଥିରେ ଏପରି ଘଟଣା ଘଟୁଛି, ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସଙ୍କ ଝିଅଙ୍କ ଦେହ ଖରାପ ଥିଲା ଏବଂ ସେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ। ତେଣୁ ଜାଇରସ ଯୀଶୁଙ୍କ ପାଖକୁ ଆସି ତାହାଙ୍କ ଘରକୁ ଯାଇ ତାଙ୍କ ଝିଅଙ୍କୁ ସୁସ୍ଥ କରିବା ପାଇଁ ଅନୁରୋଧ କଲେ। ସେଥିରେ ଯୀଶୁ ରାଜି ହେଲେ ଏବଂ ତାଙ୍କ ସହିତ ଯାତ୍ରା ଆରମ୍ଭ କଲେ। ପୁଣି ବହୁ ସଂଖ୍ୟକ ଲୋକ ତାହାଙ୍କ ପଛେ ପଛେ ଯିବାକୁ ଲାଗିଲେ। ସେମାନେ ଯିବା ସମୟରେ ଜଣେ ମହିଳା ଯୀଶୁଙ୍କ ପାଖକୁ ଆସିଲେ। ସେ 12 ବର୍ଷ ଧରି ପ୍ରଦର ରୋଗରେ ଗ୍ରସ୍ତ ଥିଲେ। ସେ ଅନେକ ଟଙ୍କା ଖର୍ଚ୍ଚ କରି ଔଷଧ ଏବଂ ଉପଚାର ଚେଷ୍ଟା କରିଥିଲେ, କିନ୍ତୁ ସେ ସୁସ୍ଥ ହୋଇନଥିଲେ। ସେ ଯୀଶୁଙ୍କ ବସ୍ତ୍ର ଛୁଇଁଲେ, କାରଣ ସେ ଭାବିଲେ ଯେ ଯଦି ସେ ଯୀଶୁଙ୍କ ବସ୍ତ୍ର ଛୁଇଁବେ, ତେବେ ସେ ସୁସ୍ଥ ହେବେ। ସେହି କ୍ଷଣି ସେ ସୁସ୍ଥ ହେଲେ। ତତ୍କ୍ଷଣାତ୍ ଯୀଶୁ ଆପଣାଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହେଲେ। ସେ ସେଠାରେ ରହିଗଲେ ଏବଂ ତାଙ୍କ ବସ୍ତ୍ର କିଏ ଛୁଇଁଲା, ତାଙ୍କୁ ଖୋଜିଲେ। ସେ ସେହି ମହିଳାଙ୍କୁ ପାଇଲେ ଏବଂ ତାଙ୍କ ବିଶ୍ୱାସ ପାଇଁ ତାଙ୍କୁ ପ୍ରଶଂସା କଲେ। ଏହି ସମୟରେ ଜାଇରସଙ୍କ ଝିଅଙ୍କ ମୃତ୍ୟୁ ଘଟିଲା। ତଥାପି ଯୀଶୁ ତାଙ୍କ ପାଖକୁ ଯାଇ ତାଙ୍କୁ ମୃତ୍ୟୁରୁ ଜୀବିତ କଲେ। ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଅତି ପରିଚିତ ଅଟେ। ଯଦି ଆପଣମାନେ ଏହି ଘଟଣାକୁ ଭୁଲି ଯାଇଅଛନ୍ତି, ଏହି ମେସେଜକୁ ବୁଝିବା ନିମନ୍ତେ ଧ୍ୟାନ ସହିତ ପଢ଼ନ୍ତୁ। ଏହି ଭାଗରେ ଆମେ ଦୁଇ ପ୍ରକାରର ପରମେଶ୍ୱରଙ୍କ ଉପସ୍ଥିତି ବିଷୟରେ ଶିଖିବା ଏବଂ ସେଥିମଧ୍ୟରୁ ଅଧିକ ଉତ୍ତମ କ'ଣ, ତାହା ଜାଣିବା। ତାପରେ ଆମେ ଏହାର କାରଣ ଅଧ୍ୟୟନ କରିବା। ତେଣୁ ଦୟାକରି ଏହି ମେସେଜକୁ ଧ୍ୟାନରେ ଦେଖନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଦୁଇ ପ୍ରକାରର ପରମେଶ୍ୱରଙ୍କ ଉପସ୍ଥିତି କ'ଣ ଅଟେ? ପ୍ରଥମ ପ୍ରକାର, ଆମେ ପରମେଶ୍ୱରଙ୍କୁ ଆମ ପାଖକୁ ଡାକୁ, ଯେପରି ଜାଇରସ୍ ଯୀଶୁଙ୍କୁ ନିଜ ଘରକୁ ଡାକିଲେ। ଏବଂ ଦ୍ୱିତୀୟ ପ୍ରକାର, ଆମେ ପରମେଶ୍ୱରଙ୍କ ପାଖକୁ ଯାଉ, ଯେପରି ସେହି ସ୍ତ୍ରୀ ଲୋକଟି ଯୀଶୁଙ୍କ ପାଖକୁ ଆସିଲେ। ପରମେଶ୍ୱରଙ୍କ ବାକ୍ୟ ଅନୁଯାୟୀ ଏହି ଦୁଇଟି ଉତ୍ତମ ଅଟେ। ବାକ୍ୟରେ ଏହି ଦୁଇଟି ବିଷୟରେ ଅନେକ ସ୍ଥାନରେ ଲେଖାଯାଇଅଛି, କିନ୍ତୁ ଏହି ଦୁଇଟି ମଧ୍ୟରେ ଗୋଟିଏ ଅଧିକ ଉତ୍ତମ ଅଟେ। ତାହା ହେଲା ପରମେଶ୍ୱରଙ୍କ ପାଖକୁ ଯିବା। ଉଦାହରଣ ସ୍ୱରୂପ, ଯଦି ଆମର ଗୋଟିଏ ମନ୍ତ୍ରୀଙ୍କ ପାଖରେ କାମ ଅଛି, ତେବେ ଆମେ କ'ଣ କରୁ? ଆମେ କ'ଣ ତାଙ୍କୁ ଆମ ଘରକୁ ଡାକୁ କିମ୍ବା ଆମେ ସେହି ମନ୍ତ୍ରୀଙ୍କ ପାଖକୁ ଯାଉ? ଏହା ସ୍ୱାଭାବିକ ଯେ ଆମେ ତାଙ୍କ ପାଖକୁ ଯାଉ। ମନ୍ତ୍ରୀ କଦାପି ଆମ ପାଖକୁ ଆସିବେ ନାହିଁ। କିନ୍ତୁ ଆମର ପ୍ରଭୁ ଯୀଶୁ ଏତେ ନମ୍ର ଯେ ସେ ଆମ ପାଖକୁ ଆସିବା ପାଇଁ ମଧ୍ୟ ସର୍ବଦା ପ୍ରସ୍ତୁତ ଅଟନ୍ତି। ସେ କହନ୍ତି, "ମୋତେ ଡାକ ଆଉ ମୁଁ ଆସିବି।" ସେ ଅନେକ ସମୟରେ ଏହା ମଧ୍ୟ କହନ୍ତି ଯେ ତୁମେ ମୋ ପାଖକୁ ଆସ। ଆମେ ତାହାଙ୍କ ପାଖକୁ ଯିବା ଭୁଲି ଯାଉ। ପରମେଶ୍ୱରଙ୍କ ପାଖକୁ ଯିବାର ଅର୍ଥ କ'ଣ? ପରମେଶ୍ୱରଙ୍କ ପାଖକୁ ଯିବାର ଅର୍ଥ କ'ଣ? ପ୍ରଥମ ଅର୍ଥ, ତାଙ୍କ ପାଇଁ ପରିଶ୍ରମ କରିବା। ଉଦାହରଣ ସ୍ୱରୂପ, ଯଦି ଏରୁ ବିକୁ ଯିବାକୁ ଚାହୁଁ, ଆମକୁ ଆମ ସ୍ଥାନରୁ ଉଠିବାକୁ ପଡ଼ିବ, ଆମକୁ ଚାଲିବାକୁ କିମ୍ବା ଗାଡ଼ି ଚଳାଇବାକୁ ପଡ଼ିବ, ତେବେ ଆମେ ବିକୁ ପହଞ୍ଚିବା। ଏହା ଶାରୀରିକ କିମ୍ବା କଠିନ କାମକୁ ଦର୍ଶାଏ। ଏହିପରି ଆମକୁ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ପରିଶ୍ରମ କରିବାକୁ ପଡ଼ିବ, ତେବେ ଆମେ କହିପାରିବା ଯେ ଆମେ ଯୀଶୁଙ୍କ ନିକଟକୁ ଯାଉଛୁ। ଦ୍ୱିତୀୟ ଅର୍ଥ, ତାଙ୍କୁ ଆଦର କରିବା। ଉଦାହରଣ ସ୍ୱରୂପ, ଆମେ ଆମ କାମ ପାଇଁ ମନ୍ତ୍ରୀଙ୍କୁ କାହିଁକି ଆମ ଘରକୁ ଡାକୁନାହୁଁ? ଆମେ ତାଙ୍କ ପାଖକୁ ଯାଉ, କାରଣ ଆମେ ତାଙ୍କୁ ଆଦର ସମ୍ମାନ କରୁ। ସେହିପରି ଆମେ ପରମେଶ୍ୱରଙ୍କୁ ସମ୍ମାନ ଦେବା ଉଚିତ। ଆଜ୍ଞାକାରୀ ହେବା ବିନା ସମ୍ମାନ ଦେଇ ହୁଏ ନାହିଁ। ଆମକୁ ପ୍ରଭୁଙ୍କର ପ୍ରତ୍ୟେକ ଆଜ୍ଞା ମାନିବା ଉଚିତ, ତେବେ ଆମେ କହିପାରିବା ଯେ ଆମେ ଯୀଶୁଙ୍କ ନିକଟକୁ ଯାଉଛୁ। ଯୀଶୁଙ୍କ ପାଖକୁ ଯିବା ଅଧିକ ଉତ୍ତମ କାହିଁକି ଅଟେ? ପ୍ରଥମ କାରଣ, ଆମକୁ ଅନ୍ୟଠୁ ଅଧିକ ଶକ୍ତି ମିଳିବ। ଯୀଶୁ ଏହି ସ୍ତ୍ରୀଙ୍କୁ ଏବଂ ଜାଇରସଙ୍କ ଝିଅଙ୍କୁ ସୁସ୍ଥ କରିବା ପାଇଁ ନିଜ ଶକ୍ତି ବ୍ୟବହାର କଲେ। ଯେତେବେଳେ ସେ ମହିଳାଙ୍କୁ ସୁସ୍ଥ କଲେ, ସେ ନିଜ ଶକ୍ତି ଯିବାର ଅନୁଭବ କଲେ। କିନ୍ତୁ ଯେତେବେଳେ ସେ ଜାଇରସଙ୍କ ଝିଅଙ୍କୁ ସୁସ୍ଥ କଲେ, ତାଙ୍କୁ ସେହିପରି କିଛି ଅନୁଭବ ହେଲା ନାହିଁ। କାହିଁକି? କାରଣ ସେହି ସ୍ତ୍ରୀ ଲୋକଟିକୁ ଅଧିକ ଶକ୍ତି ମିଳିଲା। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ଥାଳିରେ ବହୁତ ବିସ୍କୁଟ ରଖାଯାଇଅଛି, କେହି ଆସି ସେଥିରୁ ଗୋଟିଏ ବିସ୍କୁଟ ନେଲେ କୌଣସି ପାର୍ଥକ୍ୟ ଦେଖାଯିବ ନାହିଁ। କିନ୍ତୁ କେହି ଯଦି ସେଥିରୁ ଅଧିକ ବିସ୍କୁଟ କାଢ଼ିଦିଏ, ତେବେ ଆମକୁ ଦେଖିବା କ୍ଷଣି ପାର୍ଥକ୍ୟ ଦେଖାଯିବ। ସେହିପରି ଯୀଶୁଙ୍କୁ ଶକ୍ତି ଯିବାର ଅନୁଭବ ହେଲା। ସେହି ସ୍ତ୍ରୀ ଲୋକଟି ଜାଇରସଙ୍କ ଝିଅଙ୍କ ଠାରୁ ଅଧିକ ଶକ୍ତି ପାଇଲେ, କାରଣ ଜାଇରସ କହିଲେ, "ମୁଁ ଯୀଶୁଙ୍କୁ ଡାକିବି," କିନ୍ତୁ ସେହି ସ୍ତ୍ରୀ ଲୋକଟି କହିଲେ, "ମୁଁ ଯୀଶୁଙ୍କ ପାଖକୁ ଯିବି।" ଯଦି ଆପଣମାନେ ଅଧିକ ଶକ୍ତି ପାଇବାକୁ ଚାହାନ୍ତି, ତେବେ ଯୀଶୁଙ୍କୁ ଡାକିବା ଯଥେଷ୍ଟ ନୁହେଁ, ତାଙ୍କ ପାଖକୁ ଯିବାକୁ ପଡ଼ିବ। ଦାଉଦ କହିଲେ, "ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହା ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।" ଆସନ୍ତୁ ଆମେ ଯୀଶୁଙ୍କୁ ଡାକିବା ଏବଂ ତାଙ୍କ ପାଇଁ ପରିଶ୍ରମ କରି ତାଙ୍କ ପାଖକୁ ମଧ୍ୟ ଯିବା। ଆମେ ହେଉଛୁ ପଞ୍ଚମ ସୁସମାଚାର। ଆସନ୍ତୁ ତାଙ୍କ ନିମନ୍ତେ ଆଲୋକିତ ହେବା। ଦ୍ୱିତୀୟ କାରଣ, ଆମର ଚିନ୍ତା ଦୂର ହେବ। ଏହି କାହାଣୀରେ ଜାଇରସ୍ ସେହି ମହିଳାଙ୍କ ଠାରୁ ଅଧିକ ଚିନ୍ତିତ ଥିଲେ, କାରଣ ଆରମ୍ଭରେ ଜାଇରସଙ୍କ ଝିଅ ଶଯ୍ୟାଗତ ଥିଲେ, କିନ୍ତୁ କାହାଣୀର ମଧ୍ୟରେ ସେ ମୃତ ହେଲେ। କାହାଣୀର ଆରମ୍ଭରେ ଜାଇରସ୍ ଅଳ୍ପ ଚିନ୍ତିତ ଥିଲେ, କିନ୍ତୁ କାହାଣୀର ମଧ୍ୟରେ ସେ ଅଧିକ ଚିନ୍ତିତ ହେଲେ। କିନ୍ତୁ ସେହି ସ୍ତ୍ରୀଙ୍କ କୌଣସି ଚିନ୍ତା ନଥିଲା, କାରଣ ସେ କହିଲେ, "ମୁଁ ଯୀଶୁଙ୍କ ପାଖକୁ ଯିବି," ଯେତେବେଳେ ଜାଇରସ୍ କହିଲେ, "ମୁଁ ଯୀଶୁଙ୍କୁ ଡାକିବି।" ଆପଣମାନେ କ'ଣ ନିଜ ଜୀବନରେ କୌଣସି ବିଷୟ ନିମନ୍ତେ ଚିନ୍ତିତ କି? ଆପଣ ନିଜ ଜୀବନରୁ ଚିନ୍ତା ଦୂର କରିବାକୁ ଚାହାନ୍ତି କି? ତେବେ ତାଙ୍କୁ ଡାକିବା ଠାରୁ ଅଧିକ ତାଙ୍କ ପାଖକୁ ଯାଆନ୍ତୁ। ତାଙ୍କ ପାଇଁ କଠିନ ପରିଶ୍ରମ କରନ୍ତୁ। ସେ ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ଚିନ୍ତା ଦୂର କରିବେ। ତୃତୀୟ କାରଣ, ପୁରୁଣା ରୋଗରୁ ସୁସ୍ଥତା ମିଳିବ। ଯଦି ସେହି ସ୍ତ୍ରୀ ଲୋକଟି ଯୀଶୁଙ୍କ ପାଖକୁ ଯାଇନଥାନ୍ତେ, 12 ବର୍ଷ ଧରି ଯେଉଁ ରୋଗରେ ପଡ଼ିଥିଲେ, ସେଥିରୁ ସୁସ୍ଥତା ମିଳିନଥାନ୍ତା। ସେଥିପାଇଁ ଯୀଶୁଙ୍କ ପାଖକୁ ଯିବା ଅତ୍ୟନ୍ତ ଜରୁରୀ ଅଟେ। ଏହି ଜଗତରେ ଏହାର ଅନେକ ଉଦାହରଣ ରହିଛି। ଯଦି ଆପଣ ଅନେକ ସମୟ ଧରି କୌଣସି ରୋଗରେ ପଡ଼ିଅଛନ୍ତି, ତେବେ ଯୀଶୁଙ୍କ ପାଖକୁ ଯାଆନ୍ତୁ। ସେ ଆପଣଙ୍କୁ ସୁସ୍ଥ କରିବେ। ଏହା ତୃତୀୟ କାରଣ ଅଟେ, ଯୀଶୁଙ୍କ ପାଖକୁ ଯିବା କାହିଁକି ଅତି ଉତ୍ତମ ଅଟେ। ଚତୁର୍ଥ କାରଣ, ଆପଣଙ୍କ କାମ ପ୍ରଥମେ ହେବ। ଏଠାରେ ଆମେ ଦେଖୁ, ଜାଇରସ୍ ପ୍ରଥମେ ଯୀଶୁଙ୍କ ପାଖକୁ ଯାଇଥିଲେ, ତାପରେ ସେହି ସ୍ତ୍ରୀ ଲୋକଟି ଗଲେ। କିନ୍ତୁ ସ୍ତ୍ରୀଙ୍କ କାମ ପ୍ରଥମେ କରାଗଲା। ଯୀଶୁ ଗୋଟିଏ ବିଷୟ ଜାଣିଥିଲେ, ଯଦି ସେ କେଉଁଠି ବିଳମ୍ବ କରନ୍ତି, ଜାଇରସଙ୍କ ଝିଅଙ୍କ ମୃତ୍ୟୁ ଘଟିବ। ଆଉ ସେହିପରି ହିଁ ହେଲା। ତଥାପି ସେ ସ୍ତ୍ରୀଙ୍କୁ ଲୁଗା ଛୁଇଁବାକୁ ଅନୁମତି ଦେଲେ, କାରଣ ସେ ତାଙ୍କର କାମ ପ୍ରଥମେ କରିବାକୁ ଚାହୁଁଥିଲେ। ଆମେ ସମସ୍ତେ ଜାଣୁ, ଆମେ ଗୋଟିଏ ଆତ୍ମିକ ଦୌଡ଼ରେ ଦୌଡ଼ୁଛୁ। ଆମେ ଆମର ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଛୁ। ଯଦି ଆମେ ପ୍ରଥମ ହେବାକୁ କିମ୍ବା ଆମ କାମ ପ୍ରଥମେ ହେଉ ଚାହୁଁଛୁ, ତେବେ ଆମକୁ ପ୍ରଭୁଙ୍କ ନିକଟକୁ ଯିବାକୁ ପଡ଼ିବ। ଆମେ ଯଦି ତାଙ୍କୁ ଡାକିବା, ସେ ଏତେ ଦୟାଳୁ ଯେ ସେ ଆମ ପାଖକୁ ଆସିବେ। ଆମକୁ ମଧ୍ୟ ତାଙ୍କ ପାଖକୁ ଯିବାକୁ ପଡ଼ିବ। ପଞ୍ଚମ କାରଣ, ଆପଣ ନିଜ ପରିଶ୍ରମର ଫଳ ଦେଖିବେ। ଏହା ସେହି ସ୍ତ୍ରୀଙ୍କ ପାଇଁ ଯୀଶୁଙ୍କ ଲୁଗା ଛୁଇଁବା ସହଜ ନଥିଲା, କାରଣ ହଜାର ହଜାର ଲୋକ ଯୀଶୁଙ୍କ ପଛରେ ଯାଆନ୍ତି। ସେ ଅନେକ ଦିନ ଧରି ଯୋଜନା ଏବଂ କଠିନ ପରିଶ୍ରମ କରିଥାଇପାରନ୍ତି। ଶେଷରେ ସେ ନିଜ ପରିଶ୍ରମର ଫଳ ପାଇଲେ। ଯଦି ଆପଣ ନିଜ କାର୍ଯ୍ୟର ଫଳ ପାଇବାକୁ ଚାହାନ୍ତି, ଯୀଶୁଙ୍କ ପାଖକୁ ଯାଆନ୍ତୁ। ସେ ଆପଣଙ୍କୁ ସଫଳତା ଦେବେ। ଏହି ମେସେଜରେ ଆମେ ଦୁଇ ପ୍ରକାରର ପ୍ରଭୁଙ୍କ ଉପସ୍ଥିତି ବିଷୟରେ ଦେଖିଲୁ। ପ୍ରଥମ, ଯୀଶୁଙ୍କୁ ଆମ ପାଖକୁ ଡାକିବା, ଯେପରି ଜାଇରସ୍ କଲେ, ଏବଂ ଦ୍ୱିତୀୟ, ଆମେ ଯୀଶୁଙ୍କ ପାଖକୁ ଯିବା, ଯେପରି ସେଇ ସ୍ତ୍ରୀ ଲୋକଟି କଲେ। ଏ ଦୁହିଁଙ୍କ ମଧ୍ୟରେ ଅତି ଉତ୍ତମ କେଉଁଟି ଅଟେ? ଯୀଶୁଙ୍କ ପାଖକୁ ଯିବା। ଯୀଶୁଙ୍କ ପାଖକୁ ଯିବାର ଅର୍ଥ କ'ଣ? ତାଙ୍କ ରାଜ୍ୟ ନିମନ୍ତେ ପରିଶ୍ରମ କରିବା ଏବଂ ତାଙ୍କୁ ସମ୍ମାନ ଦେଇ ତାଙ୍କ ଆଜ୍ଞାକାରୀ ହେବା। ଏହା କାହିଁକି ଅତି ଉତ୍ତମ ଅଟେ? ପ୍ରଥମ କାରଣ, ଆମକୁ ଅଧିକ ଶକ୍ତି ମିଳିବ। ଦ୍ୱିତୀୟ, ଆମର ଚିନ୍ତା ଦୂର ହେବ। ତୃତୀୟ, ପୁରୁଣା ରୋଗରୁ ସୁସ୍ଥତା ମିଳିବ। ଚତୁର୍ଥ, ଆମ କାମ ପ୍ରଥମେ ହେବ ଏବଂ ପଞ୍ଚମ, ଆମକୁ ଆମ ପରିଶ୍ରମର ଫଳ ମିଳିବ। ଆସନ୍ତୁ ଏହି ମେସେଜକୁ ମନେ ରଖିବା ଏବଂ ଯୀଶୁଙ୍କୁ ଡାକିବା ଅପେକ୍ଷା ତାଙ୍କ ପାଖକୁ ଅଧିକ ଯିବାକୁ ଚେଷ୍ଟା କରିବା। ସେ ଏହି ଉଭୟଙ୍କ ପାଇଁ ପ୍ରସ୍ତୁତ ଅଟନ୍ତି। ଆମେ କ'ଣ ବାଛିବା, ତାହା ଆମ ଉପରେ ନିର୍ଭର କରେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପିତା, ଆପଣଙ୍କ ରାଜ୍ୟ ପାଇଁ ପରିଶ୍ରମ କରିବାକୁ ଆମକୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଆଜ୍ଞାକାରୀ ହେବା ପାଇଁ ଆମକୁ ଜ୍ଞାନ ଦିଅନ୍ତୁ। ଆମେ ଆପଣଙ୍କ ଠାରେ ସଦାସର୍ବଦା ରହିବାକୁ ଚାହୁଁଛୁ। ଆପଣଙ୍କ ପ୍ରେମ ପାଇଁ ଧନ୍ୟବାଦ। ଆଜି ଆମ ସହିତ କଥା ହୋଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।